ବିଜେଡି ଶାସନରେ ଆଉ ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାସ୍। ସୂଚନା ଅଧିକାର ଆଇନରେ ବଡ଼ ଖୁଲାସା। ବବି ଦାସଙ୍କ ନିର୍ବାଚନ ମଣ୍ଡଳୀରେ ମେଡିକାଲରେ ମହାକେଳେଙ୍କାରୀ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବେଡ୍ସିଟ୍ ସଫା ନାଁରେ କୋଟି କୋଟି ଟଙ୍କା ଲୁଟ୍। ଅଭିଯୋଗ, ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ନାଁରେ ମାଲାମାଲ ହୋଇଛନ୍ତି ବିଜେଡିର ବଡ଼ ନେତା। ସନ୍ଦେହରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଭୂମିକା। ବିଜେଡି ଶାସନରେ ସ୍ୱାସ୍ଥ୍ୟସେବା ନାଁରେ କେମିତି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି ତାର ପ୍ରମାଣ ହେଉଛି ଏ ଦସ୍ତାବିଜ। ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ମୋହରା କରି ବିଜେଡିର ବଡ଼ ନେତା କେମିତି ମାଲାମାଲ ହୋଇଛନ୍ତି ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ଦସ୍ତାବିଜ ପ୍ରମାଣିତ କରୁଛି କେମିତି ବିଜେଡି ଶାସନରେ ଚାଲିଥିଲା ମେଡିକାଲ ମହାକେଳେଙ୍କାରୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଠି କେବଳ ବେଡ୍ସିଟ୍ ସଫା କରିବା ବାବଦକୁ ଗତ 4.5 ବର୍ଷରେ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଦିଆଯାଇଛି ମୋଟ 4,37,00,000 ଟଙ୍କା। ଦୁଇ ଦିନ ଦେଇଥିଲ ସଫା, ଏ ଦୁଇ ଦିନ ହେଲା ମଳିଆ ଆଉ, ଏଇ ତ ମଳିଆ ହେଉଛି, ଆମେ ଆଉ କ'ଣ କରିବୁ ନା, ଆମେ କ'ଣ ଜାଣିଛ ସଫା ହେଲା କି ନହେଲା। ଶୋଉଛନ୍ତି ମଳିଆ ଦେଉଛନ୍ତି, ସଫା ଦେଉଛନ୍ତି, ଏଇଭଳିଆ ହେଉଛି ଆଉ। ଦୁର୍ନୀତିର ଯଦି ଚିଠା ଲମ୍ବା କରାଯାଏ, ବହୁତ ଲମ୍ବା ଚିଠା ଆଜ୍ଞା ହେବ ଏ ଦୁର୍ନୀତିର। ଆଉ ସେ ଦୁର୍ନୀତିର ଗୋଟେ ଫର୍ଦ୍ଦ ଯୋଡ଼ି ଯାଇଛି ଏବେ ମେଡିକାଲର ଦୁର୍ନୀତି, ଆଉ ଯେଉଁ ଦୁର୍ନୀତିଟା ଆଜ୍ଞା ସବୁ ଚର୍ଚ୍ଚାକୁ ପାର ହୋଇଯାଇଛି। ମାନେ ବେଡ଼ସିଟ୍ ଧୁଆ ଖର୍ଚ୍ଚ ଆଜ୍ଞା 4 କୋଟିରୁ 5 କୋଟି ଟଙ୍କା, ମାନେ ଆପଣ ବେଡ଼ସିଟ୍ର ଧୁଆ, ତା ମାନେ ଚିନ୍ତା କରନ୍ତୁ କି ପ୍ରକାର ଧରଣର ସେଠି ଦୁର୍ନୀତି ହେଇଥିବ। ଆଉ ସେ ଆମେ ଶୁଣିବାକୁ ମିଳୁଛୁ ଯେ ପୂର୍ବତନ ବିଧାୟକ ପାଖ ଲୋକ ସିଏ, ଆଉ ସିଏ କାଳେ ବହୁତ ପାରିବା ତା'ର ହାତ ଲମ୍ବା। ଆଉ ଆମେ ତ ଜାଣିଛୁ ଯେ ସପ୍ତାହରେ ପ୍ରତ୍ୟେକ ଦିନ ବେଡ଼ସିଟ୍ ଅଲଗା ଅଲଗା ରଙ୍ଗର ବୋଲିକି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବେଡ଼ସିଟ୍ଟା 12 ଅନୁସାରେ ଚେଞ୍ଜ ହେବା ତା'ର ରଙ୍ଗ, କିନ୍ତୁ ସେସବୁ କଥାକୁ, ସେସବୁ ସରକାରଙ୍କର ଯେଉଁ ନୀତି ନିୟମକୁ ପୁରା ଆଜ୍ଞା ପାଣିର ଗାର। 2019-20 ବର୍ଷରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ଼ସିଟ୍ ସଫା ବାବଦକୁ 6,08,215 ଟଙ୍କା ନେଇଥିଲା ଠିକା ସଂସ୍ଥା, କିନ୍ତୁ ଏହା ପର ବର୍ଷ ହଠାତ୍ ପ୍ରାୟ 8 ଗୁଣା ବଢ଼ିଗଲା ବେଡ଼ସିଟ୍ ସଫା ବିଲ୍। ବାର୍ଷିକ 6 ଲକ୍ଷ ଟଙ୍କାରୁ ବଢ଼ି ବଢ଼ି ଏବେ 1,00,000 ଟଙ୍କା ନେଉଛି ଠିକା ସଂସ୍ଥା। ନଜର ପକାନ୍ତୁ ଗତ 5 ବର୍ଷରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ବେଡ଼ସିଟ୍ ସଫା ଖର୍ଚ୍ଚ ଉପରେ। 2020-21ରେ 45,65,000, 2021-22ରେ 81,18,000, 2022-23ରେ 99,48,000, 2023-24ରେ 1,08,00,000, ଆଉ 2024-25 ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ଯାଏଁ 1,04,88,000 ଟଙ୍କା ଲଣ୍ଡ୍ରି ବାବଦକୁ ଖର୍ଚ୍ଚ ହୋଇଛି। ଲଗାତାର 4 ବର୍ଷ ଧରି ଠିକା ସଂସ୍ଥା ମନଇଚ୍ଛା ବିଲ୍ କରି କୋଟି କୋଟି ଟଙ୍କା ନେବା ପରେ 24-25 ଆର୍ଥିକ ବର୍ଷ ପୂର୍ବରୁ ନାଁକୁ ମାତ୍ର ଟେଣ୍ଡର ବାତିଲ କରିଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ, କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥା ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣି ପୂର୍ବ ଭଳି ମାଲାମାଲ ହେଉଛି। ଆମେ ସେ ସଂସ୍ଥାର ରିଭ୍ୟୁ କରିଛୁ, ଆଉ ସେ ସଂସ୍ଥାକୁ ଆମେ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲୁ ଗତ ମାର୍ଚ୍ଚରେ, କିନ୍ତୁ ତାପରେ ଯେହେତୁ ସେଇଟା ଷ୍ଟେ ଅଛି, ସବ୍ଜୁଡ଼ିସ୍ ଅଛି, ମ୍ୟାଟର ସବ୍ଜୁଡ଼ିସ୍ ଇନ୍ ଦ ହାଇକୋର୍ଟ, ଏବେ ସେ ସଂସ୍ଥା କାମ କରୁଛି, କାରଣ ଷ୍ଟେ ଅଛି ତେଣୁ କାମ କରୁଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା ଥିଲା ମାତ୍ର 305, ମାତ୍ର 4 ମାସ ତଳେ ବେଡ୍ ସଂଖ୍ୟା 400 ଟପୁଛି। ବେଡ଼ସିଟ୍ ସଫା ବାବଦକୁ ପୈଠ ହେଉଥିବା ବିଲ୍କୁ ହିସାବ କଲେ ଗତ 4 ବର୍ଷ ଭିତରେ ସମ୍ପୃକ୍ତ ଠିକା ସଂସ୍ଥା ଦିନକୁ ନେଉଛି ପ୍ରାୟ 26,000 ଟଙ୍କା। ପ୍ରଶ୍ନ ହେଲା, ବିଜେଡି ଶାସନରେ କାହିଁକି ଏହି ଠିକା ସଂସ୍ଥାକୁ ଦେଖାଯାଇଥିଲା ଅହେତୁକ ଅନୁକମ୍ପା? ଏହି ସଂସ୍ଥାକୁ ଠିକା ମିଳିବା ପଛରେ ରହିଛି କି ନିର୍ବାଚନ ମଣ୍ଡଳୀର ବଡ଼ ବିଜେଡି ନେତାଙ୍କ ହାତ? ଏହି ସଂସ୍ଥା ଆଢୁଆଳରେ ବେଡ଼ସିଟ୍ ସଫା ନାଁରେ ରାଜକୋଷରୁ ଲୁଟ୍ ହେଉଥିବା କୋଟି କୋଟି ଟଙ୍କା ଯାଇଛି କେଉଁ ବିଜେଡି ନେତାଙ୍କ ପକେଟ? ଆଉ ପୁରା ମାମଲାରେ ସନ୍ଦେହ ଘେରକୁ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଭୂମିକା। ବେଡ଼ସିଟ୍ ସଫାରେ ଖର୍ଚ୍ଚ ହୋଇଛି ବହୁ ଅଧିଗୁଣ ଟଙ୍କା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଏ ଘଟଣା ସମ୍ପର୍କରେ ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ ସଂସ୍ଥା ଶୁଣିବାକୁ ନାରାଜ। ସେପଟରେ ସଂସ୍ଥା ଏବେ କୋର୍ଟର ଦ୍ୱାରସ୍ଥ ହୋଇଛି, କିନ୍ତୁ କଥା ଉଠୁଛି ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥାକୁ 5 ବର୍ଷ ଧରି ଠିକା ଦିଆଯାଇଛି ବେଡ଼ସିଟ୍ ସଫା କରିବା ପାଇଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? ତା ଉପରେ ସରକାର ଆଉ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବେ ତ? ତାକୁ ହିଁ ଏବେ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।